ସୋସିଆଲ ମିଡିଆରେ ବିଜେପି କଂଗ୍ରେସ ମୁହାଁମୁହିଁ, ଏକ୍ସରେ ଚାଲିଛି ପୋଷ୍ଟର ଯୁଦ୍ଧ। ବିଜେପିର ରାବଣକୁ କଂଗ୍ରେସର ଆଦାନୀ କଣ୍ଢେଇ। 2024 ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ସରଗରମ ସେତିକି ବଢ଼ିବାରେ ଲାଗିଛି। ଏହା ମଧ୍ୟରେ ବିଜେପି ଓ କଂଗ୍ରେସ ମଧ୍ୟରେ ଆରମ୍ଭ ହୋଇଥିବା ପୋଷ୍ଟର ଯୁଦ୍ଧ ଏବେ ତୀବ୍ର ହେବାରେ ଲାଗିଛି। କିଛିଦିନ ତଳେ କଂଗ୍ରେସ ଏହାର ଅଫିସିଆଲ ଏକ୍ସରେ ପ୍ରଧାନମନ୍ତ୍ରୀଙ୍କୁ କଟାକ୍ଷ କରି ମୋଦି ଦ ବିଗେଷ୍ଟ ଲାୟର ବୋଲି ପୋଷ୍ଟ କରିଥିଲା। ଏହାର ଜବାବରେ ଗତକାଲି ବିଜେପି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ନୂଆ ଯୁଗରେ ରାବଣ କହି ଏହାର ଅଫିସିଆଲ ଏକ୍ସରେ ଏକ ଫଟୋ ପୋଷ୍ଟ କରିଥିଲା। ରାହୁଲଙ୍କ ଏକାଧିକ ମୁଣ୍ଡ ଥିବା ଏକ ଫଟୋ ପୋଷ୍ଟ କରି ଏଥିରେ ରାବଣ ଏ କଂଗ୍ରେସ ପାର୍ଟି ପ୍ରଡକ୍ସନ ବୋଲି ଉଲ୍ଲେଖ କରିଥିଲା। କେବଳ ସେତିକି ନୁହେଁ, ଏହାର ନିର୍ଦ୍ଦେଶକ ଜର୍ଜ ସୋରସ ବୋଲି ମଧ୍ୟ ବିଜେପି ଉଲ୍ଲେଖ କରିଥିଲା। ଏହାକୁ ନେଇ କଂଗ୍ରେସ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରାଯିବା ସହ ରାହୁଲ ଗାନ୍ଧୀଙ୍କୁ ନେଇ ବିଜେପି ଦେଶରେ ହିଂସା କରିବାକୁ ଚାହୁଁଛି ବୋଲି କଂଗ୍ରେସ କହିଥିଲା। ଏହାକୁ କଂଗ୍ରେସ ତୀବ୍ର ସମାଲୋଚନା କରିଥିବା ବେଳେ ଶୁକ୍ରବାର ଦଳ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଉ ଏକ ଫଟୋ ପୋଷ୍ଟ କରାଯାଇଛି। ଏଥିରେ ମୋଦିଙ୍କୁ ଶିଳ୍ପପତି ଗୌତମ ଆଦାନୀଙ୍କ କଣ୍ଢେଇ ଭାବରେ ଚିତ୍ରଣ କରାଯାଇ ଆଦାନୀ ପପେଟ୍ ବୋଲି ଉଲ୍ଲେଖ କରାଯାଇଛି। ଏହି ପୋଷ୍ଟରେ ପ୍ରଧାନମନ୍ତ୍ରୀ ମୋଦି ଯୋଗ ମୁଦ୍ରାରେ ଥିବା ବେଳେ ଏହାର ଶୀର୍ଷକ ଆଦାନୀ ରଖାଯାଇଛି। କଣ୍ଢେଇକୁ ନଚାଇଲା ଭଳି ମୋଦିଙ୍କ ହାତରୁ ଏକାଧିକ ତାର ବାହାରିଥିବା ଫଟୋରେ ଦେଖାଯାଇଛି। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।